ଯେ ଆପଣଙ୍କ ଚ୍ୟାନେଲ ପକ୍ଷରୁ ଏକ ବଡ଼ ବଡ଼ କଲେଜ ସ୍କୁଲରେ ଅନୁଷ୍ଠାନ ତରଫରୁ ଏକ ଡିବେଟ୍ ଏବଂ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏସବୁ କରିବା ଦ୍ୱାରା କ'ଣ ହେଉଛି, ସ୍କୁଲ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ପ୍ରତିଭା ବିକାଶର ଏଇଟା ଗୋଟେ ହେଉଛି ମାଧ୍ୟମ। ଏହା ଯେତେ ଦୂର ଖାଲି ଆମେ ନୁହଁ, ଅନ୍ୟାନ୍ୟ ଅନୁଷ୍ଠାନ ଯେଉଁମାନେ ଅଛନ୍ତି ସରକାରୀ ବିଦ୍ୟାଳୟ ମାନଙ୍କରେ ଏଗୁଡ଼ା ଅଧିକରୁ ଅଧିକ ହେବାର ଆବଶ୍ୟକତା ଅଛି। କାରଣ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ କ'ଣ ଅଛି ସେମାନେ ଛୋଟ ଅବସ୍ଥାରେ ଜାଣିପାରନ୍ତି ନାହିଁ। ଯେମିତି ଆମେ ଦେଖୁଥିଲେ, ସେ ସାର୍ କହୁଥିଲେ ଯେଉଁ ଝିଅଟି ପାଇଲା 2ଟାରେ କୁଇଜ୍ରେ ଆଉ ଗୋଟେ ଡିବେଟ୍ରେ, ସେ ପାର୍ଟିସିପେଟ୍ କରିବାକୁ ରାଜି ହେଉନଥିଲା। ସେ ଜାଣିନାହିଁ ତା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ସେଥିପାଇଁ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି ଗୋଟେ ଡାଇମଣ୍ଡ ଆଣ୍ଡ ଷ୍ଟୋନ୍ର ଏକ୍ଜାମ୍ପଲ୍, ଆମେ ଓଡ଼ିଶା ମିରର ଏବେ ନୁହଁ, ଦୀର୍ଘ ମାନେ 10-12 ବର୍ଷ ହେବ ଏ କାର୍ଯ୍ୟକ୍ରମ ସବୁ ଚାଲିଛି, ବିଭିନ୍ନ ଜିଲ୍ଲାରେ ଚାଲିଛି। ତେଣୁ କଲେଜ ସ୍ତରରୁ ମୁଁ ଛାତ୍ର ଜୀବନରୁ ଏସବୁ କରେ। ଏହା କରିବା ଦ୍ୱାରା କ'ଣ ହୁଏ ନା, ମୁଁ ଜାଣିଛି, କାରଣ ଆମେ ଯେତେବେଳେ ପଢ଼ୁଥିଲୁ ସରକାରୀ କଲେଜରେ ସ୍କୁଲରେ ଏସବୁ କାର୍ଯ୍ୟକ୍ରମ ବେଶୀ ହେଉନଥିଲା। ଯଦି ସେତେବେଳେ ଏସବୁ କାର୍ଯ୍ୟକ୍ରମ ଅଧିକରୁ ଅଧିକ ହୋଇପାରୁଥାନ୍ତା, ଆମେ ହୁଏତ ଆଜି ଯେତିକି ଟ୍ୟାଲେଣ୍ଟ ଆମ ଭିତରେ ଅଛି ଆଉ ଟିକେ ତା ଗ୍ରୋନ୍ ଅପ୍ ହୋଇପାରିଥାନ୍ତା। ତେଣୁ ଏହିସବୁ ବିଚାରକୁ ନେଇକି ଏହା କରାଯାଉଛି। ତେଣୁ ଆପଣଙ୍କ ଉପସ୍ଥିତି ପାଇଁ ଧନ୍ୟବାଦ।